ସୁଧ ଦିଅ ଜଳ ଭାଇ, ଫୁଟାଇ ଦିଅ ଦିନ। ଆସନ୍ତୁ ଦେଖିବା କ୍ଲୋରିନେସନ୍ ବା ବ୍ଲିଚିଂ ପାଉଡର ଦ୍ୱାରା କୂଅ ପାଣି କିପରି ଶୁଦ୍ଧ କରାଯାଇପାରିବ। ଏଥିପାଇଁ ପ୍ରଥମେ କୂଅରେ ଥିବା ଜଳର ପରିମାଣ ମାପିବା। କୂଅର ଗୋଟେ ପଏଣ୍ଟରୁ ବିପରୀତ ପଏଣ୍ଟ ଯାଏଁ ମାପିକି କୂଅର ବ୍ୟାସ ବା ଡାଇମିଟର ମିଟରରେ ବାହାର କରିନେବା। ପାଣିର ଗଭୀରତା ଜାଣିବା ପାଇଁ ଜଳସ୍ତର ବା ୱାଟର ଲେଭେଲ ଯାଏଁ ବାଲ୍ଟିକୁ ଖସେଇ ଦଉଡ଼ିରେ ଚିହ୍ନ ଦେବା। ବାଲ୍ଟିକୁ ପୁଣି କୂପର ତଳ ଭାଗ ଯାଏଁ ବୁଡ଼େଇ ଦଉଡ଼ିରେ ଆଉଥରେ ଚିହ୍ନ ଦେଇଦେବା। ଦୁଇ ଚିହ୍ନ ଭିତରର ଦୂରତାରୁ କୂଅରେ ଥିବା ଜଳର ଉଚ୍ଚତା ମିଟରରେ କାଢ଼ି ହେବ। ସ୍କ୍ରିନରେ ଥିବା ଫର୍ମୁଲା ପାଇ ଡି ସ୍କୋୟାର ଏଚ୍ ଗୁଣନ 250 କରିକି ଲିଟରରେ ଜଳର ପରିମାଣ ବାହାର କରିହେବ। ସାଧାରଣତଃ ପ୍ରତ୍ୟେକ 1000 ଲିଟର ପାଣି କ୍ଲୋରିନେସନ୍ ବା ବିଶୋଧନ ପାଇଁ 2.5 ଗ୍ରାମ ବ୍ଲିଚିଂ ପାଉଡର ଆବଶ୍ୟକ। କିନ୍ତୁ ବର୍ଷା ଦିନେ ପାଣି ଦୂଷିତ ହେବାର ସମ୍ଭାବନା ଥାଏ, ଯାହାଫଳରେ ଜ୍ୱର, ଟାଇଫଏଡ୍, କଲେରା ବା ଜଣ୍ଡିସ୍ ହୋଇପାରେ। ଏହି ରୋଗ ପ୍ରତିରୋଧ କରିବା ପାଇଁ ସୁପର କ୍ଲୋରିନେସନ୍ ଆବଶ୍ୟକ। ସୁପର କ୍ଲୋରିନେସନ୍ ପାଇଁ ଆବଶ୍ୟକ ବ୍ଲିଚିଂ ପାଉଡର ଠାରୁ ଅଧିକ ପରିମାଣ ଗୋଟେ ବାଲ୍ଟିରେ ନେବା ଏବଂ ସେଥିରେ ଅଳ୍ପ ପାଣି ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରିବା। ବାଲ୍ଟିରେ ଏବେ ଚାରି ଭାଗରୁ ତିନି ଭାଗ ପାଣି ଦେଇ ଭଲସେ ମିଶାଇ ନେବା। ୟାକୁ 30 ମିନିଟ୍ ଯାଏଁ ଛାଡ଼ିଦେବା। 30 ମିନିଟ୍ ପରେ ଯତ୍ନର ସହିତ ଉପରିସ୍ଥ ପାଣିକୁ ତଳେ ବସିଥିବା ଗୁଣ୍ଡଠୁ ଅଲଗା କରି ଅନ୍ୟ ଏକ ବାଲ୍ଟିରେ ଢାଳିବା। ଏହି ସଫା କ୍ଲୋରିନ୍ ପାଣିକୁ କୂଅରେ ମିଶାଇବା ପାଇଁ ବାଲ୍ଟିକୁ ଧୀରେ ଦଉଡ଼ି ସାହାଯ୍ୟରେ କୂଅର ତଳ ଭାଗ ଯାଏ ନେବା। ତିନି ଚାରି ଥର ଦଉଡ଼ି ଟାଣିକି ଉପର ତଳ କରିକି ପାଣିକୁ ମିଶାଇବାକୁ ଦେବା। ଏକ ଘଣ୍ଟା ପରେ ଜଳ ବ୍ୟବହାର ବା ପିଇବା ଉପଯୁକ୍ତ ହେବ। କ୍ଲୋରୋସ୍କୋପ ମାଧ୍ୟମରେ କୂଅ ପାଣିରେ କ୍ଲୋରିନ୍ ପରିମାଣ କେତେ ଅଛି ତାହା ଜାଣିହେବ। Halogen tablet, bleaching powder, liquid chlorine ବା କ୍ଲୋରିନ୍ ଟ୍ୟାବଲେଟ୍ ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଇପାରିବ।